ଜୟ ଜଗନ୍ନାଥ। ନମସ୍କାର। ମୁଁ ଆପଣମାନଙ୍କର ସ୍ନେହରଙ୍କୁଣୀ ପ୍ରତିମା ମିଶ୍ର। ଚାଲନ୍ତୁ, ଆଜି ଦେଖିବା ଆମେ ୱାସିଂ ମେସିନ୍ର ଯେତିକି ପାର୍ଟସ୍ ଆମେ ଖୋଲି ପାରିବା, ସେତିକି ଦେଖିବା। ମଇଳା କେମିତି ଜମିଛି, ତାକୁ କେମିତି କ୍ଲିନ୍ କରିହେବ। ଦେଖନ୍ତୁ, ଏଇ ଯେଉଁ ତଳେ ଆମର ୱାସିଂ ମେସିନ୍ର ସଭା ତଳେ ରହିଛି ଏଇ ଚାମ୍ବରଟା, ଆକୁ କେମିତି ମୁଁ ଖୋଲିଲି। ଖୋଲିଲା ପରେ ଦେଖନ୍ତୁ, ଆଗେ ସବୁ ଅସନା ପାଣି ଗୁଡ଼ା ମୁଁ ଧୀରେ ଧୀରେ କାଢ଼ି ଦେଉଛି। ଏଇ ଦେଖନ୍ତୁ। ଆଉ ସବୁଠୁ ବଡ଼ ବଡ଼ କଥା ହେଲା, ଆପଣ ମନେ ରଖିବେ, ସେଇ ଚାମ୍ବର ତଳକୁ ଯେମିତି ବାସନଟା ଜାଗା ହେଉଥିବ, ସେମିତି ବାସନ ରଖିବେ। ନଚେତ୍ ଆପଣଙ୍କ ଡ୍ରେନେଜ୍ କରିବା, ଯଦି ବାଥରୁମ୍ରେ ରଖୁଥିବେ, ଡ୍ରେନେଜ୍ ସିଷ୍ଟମ୍ ଥିବ, ତାହେଲେ ଆପଣ ବାହାରକୁ ଛାଡ଼ିପାରିବେ। ମୋର ତ ଏଠି ଡ୍ରେନେଜ୍ ସିଷ୍ଟମ୍ ନଥିଲା, ବାହାରକୁ ଛାଡ଼ିଲେ ଘର ସାରା ହେବ। ତେଣୁ ମୁଁ ଗୋଟେ ବାସନ ରଖିକି ଅସନା ପାଣିଟା ବାହାର କରୁଥିଲି। ଦେଖନ୍ତୁ, କେତେ ଅସନା ପାଣି ବାହାରିଲା। ଆଉ ଏ ଭିତର ଚାମ୍ବର ଦେଖନ୍ତୁ, ମୁଁ କପଡ଼ାଟା ଆପଣଙ୍କୁ ଦେଖାଉଛି, ପରିଷ୍କାର ଜାଗା ଦେଖାଉଛି, ତାପରେ ପୋଛିଲା ପରେ ଦେଖାଉଛି। ଦେଖନ୍ତୁ, ପୋଛୁଛି। ଇଆଡ଼େ ଦେଖନ୍ତୁ, କେତେ ଗୁଣ୍ଡ ବାହାରୁଛି ଆ ଭିତରୁ। ମୁଁ ହାତରେ କାଢ଼ିକି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ସେଇ ଯେଉଁ ଆମେ କ୍ୟାପ୍ଟା ଖୋଲିଲେନି କି, ତା ଚାରିପଟେ ବି ବହୁତ ମଇଳା ବସିକି ରହିଛି। ହେଇଠି ମୁଁ ଟିପରେ କାଢ଼ିକି ଦେଖାଉଛି, ଦେଖନ୍ତୁ। ୟାକୁ ଭଲ କି ପୁରୁଣା ଟୁଥ୍ ବ୍ରସ୍ରେ ଆପଣ ଘଷିକି ସଫା କରିବେ। ଏଇ ଦେଖନ୍ତୁ, ଆମର ଚାମ୍ବର ପୁରା କ୍ଲିନ୍ ହେଇଗଲା। ତାକୁ ଶୁଖିଲା କପଡ଼ାରେ ଆଉ ଗୋଟେ କପଡ଼ା ଆଣିକି ବଢ଼ିଆକି ପୋଛିଦେଲି। ଆଉ ତାପରେ ଭିତର ଟବ୍ର କ୍ୟାପ୍ଟା ଖୋଲିବା, ଯେଉଁଟା ଡୋର୍, ସେଟା ବି ଭଲ କି ତା ଯେଉଁ ରବରର ଚାରିପଟେ ଲାଗିଛି ରାଉଣ୍ଡଟା, ସେଇ ରବରଟାକୁ ବି ଭଲ କି ଆମେ ପୋଛିଦେବା, ଭିତର ପଟ, ବାହାର ପଟ। ପୁରା ଦେଖନ୍ତୁ, କ୍ଲିନ୍ ହେଇଗଲା। ଯେତିକି ଆମେ ପାରିବା, ସେତିକି କରିଦେବା। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି।